ଜୟ ଜଗନ୍ନାଥ। ନମସ୍କାର, ଆପଣମାନଙ୍କୁ ସୋନା କିଚେନକୁ ସ୍ୱାଗତ କରୁଛି। ଆଜି ଆମେ ସହଜ ଉପାୟରେ ମଟର ପରଟା କେମିତି ବନେଇବା, ଚାଲନ୍ତୁ ଶିଖିବା। ଦେଖିପାରୁଥିବେ କେତେ ସୁନ୍ଦର ଆମର ବନିଛି। ଏହା ବନେଇବା ଯେତେ ସହଜ, ଖାଇବା ସେତେ ସ୍ୱାଦିଷ୍ଟ। ତ ଚାଲନ୍ତୁ ବନେଇବା। ଏଠି ମୁଁ 1 କପ୍ ତାଜା ମଟର ନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଆମର ମଟର ଦେଖାଯାଉଛି। ଅଟା ଚକଟିବା ପାଇଁ ବେଲାରେ 1 କପ୍ ଅଟା ନେଇଯିବା। ସ୍ୱାଦ ଅନୁସାରେ ଟିକେ ଲୁଣ, ଅଳ୍ପ ପାଣି ଦେଇକି ଭଲ ଭାବରେ ନରମ କରି ଅଟାକୁ ଚକଟିକି ନେଇଯିବା। ମଟର ଭାଜିବା ପାଇଁ କଡ଼େଇରେ 2 ଚାମଚ ତେଲ ନେଇଛି। ତେଲ ଗରମ ହେଇଗଲାଣି। ଏବେ ମଟରକୁ ଦେଇକି ଭାଜି ନେବା। ଦେଖନ୍ତୁ, ଆମର ମଟର ଭାଜି ହେଇଯାଇଛି। ଏବେ ୟାକୁ କାଢ଼ି ନେବା। ସେଇ ତେଲରେ କିଛି ଜିରା, ଗୋଟେ ପିଆଜ କାଟିକି ଦେଇଛି, ଏ 2ଟା ଲଙ୍କା ଦେଇଦେବା। 4ରୁ 5ଟା ରସୁଣକୁ ଦେଇକି ଟିକେ ଦର କଞ୍ଚା ଭାଜିବା। ଏଠି ମୁଁ କୁଟୁଣିରେ ଆମର ଭାଜିକି ରଖିଥିବା ମିଶ୍ରଣକୁ ଦେଇକି ଅଳ୍ପ ଲୁଣ ଦେଇକି ଭଲକି କୁଟି ନେଇଛି। ଭାଜିକି ରଖିଥିବା ମଟରକୁ ଦେଇକି କୁଟିଦେବା। ମୁଁ ଏଠି ଦରଦରା କରି କୁଟି ନେଇଛି। ଆପଣ ଚାହିଁଲେ ୟାକୁ ଆହୁରି ପେଷ୍ଟ ବି କରିପାରିବେ। ଏଠି ଅଟାକୁ ନେଇକି ୟାକୁ ପୁରୀ ଆକାରରେ କରିକି ଏଥିରେ 2 ଚାମଚ ଆମର ମଟର ପୁରକୁ ଦେଇକି ଚାରିଆଡ଼ୁ ଭଲ କରି ବନ୍ଦ କରିଦେବା, ମଟର ପୁରଟି ଯେମିତି ବାହାରକୁ ନ ବାହାରେ। ଏବେ କିଛି ଶୁଖିଲା ଅଟାକୁ ଦେଇକି ପରଟା ବେଲିବା। ଦେଖିପାରୁଥିବେ, ଏମିତି ବେଲିବା, ଚାରିଆଡ଼ୁ ଯେମିତି ଆମର ବାହାରି ନଯାଏ। ଏପଟେ ତାୱା ଗରମ କରିନେଇଛି। ବେଲା ହେଇଥିବା ପରଟାକୁ ଦେଇକି ସେକି ନେବା। ଗୋଟେ ପଟେ ସେକି ହେଇଗଲାଣି। ଏବେ ଆର ପଟକୁ ଓଲଟେଇ ଦେବା। ଏଠି ମୁଁ ଘିଅ ପକାଉଛି, ଆପଣ ଚାହିଁଲେ ତେଲରେ ବି ୟାକୁ ବନେଇ ପାରିବେ। ଦେଖନ୍ତୁ, ପରଟା ଆମର ଦୁଇ ପଟେ ଭଲ ଭାବରେ ସେକି ହେଇଯାଇଛି ଆଉ ଆମର ପରଟା ବି ପ୍ରସ୍ତୁତ ହେଇଯାଇଛି। ୟାକୁ ଆପଣ ଦହି, ଟମାଟୋ କେଚପ୍ କିମ୍ବା ଆଚାର ଦେଇକି ଖାଇପାରିବେ। ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।